ହ୍ୟାଲୋ ଟ୍ରେଡର୍ସ, ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିରେ 2 ଅପ୍ରିଲକୁ ଟ୍ରେଡ୍ କରିବା ପାଇଁ କ'ଣ କ'ଣ ଲେବୁଲ୍ସ ହେଇପାରେ, ଚାଲନ୍ତୁ ଆମେ ଆନାଲିସିସ୍ କରିବା। ଚାଲନ୍ତୁ ପ୍ରଥମେ ଦେଖିବା ଆମେ ନିଫ୍ଟି। ନିଫ୍ଟିର ଯଦି ଆମେ ଡେଲି କ୍ୟାଣ୍ଡେଲକୁ ଦେଖିବା, ତାହେଲେ ଆମର ଆନାଲିସିସ୍ ଥିଲା କି ଯଦି ଗ୍ୟାପ୍ ଡାଉନ୍ ହବ, ଆମର ଭ୍ୟୁ ଓଭରାଲି ନେଗେଟିଭ ହିଁ ରହିବ। ଜଷ୍ଟ ଗ୍ୟାପ୍ ଡାଉନ୍ ପରେ ମାର୍କେଟ ବହୁତ ଉପରକୁ ପୁଲ୍ ବ୍ୟାକ୍ ଦେଲା। ପୁଲ୍ ବ୍ୟାକ୍ ଦେଇକି ସେଇଠୁ ଡାଉନ୍ ସାଇଡ୍ ଆସିଛି। କିନ୍ତୁ ଯୋଉ ଭଳିଆ ରେଡ୍ କ୍ୟାଣ୍ଡେଲ ଉପର ଆଡୁ ଟେଲ୍ ହେଇକି, ଯୋଉ ଭଳିଆ ରେଡ୍ କ୍ୟାଣ୍ଡେଲ ହେଇଛି, ତ ଏଇଠୁ କମ୍ପ୍ଲିଟଲି ଡାଉନ୍ ସାଇଡ୍ ଭ୍ୟୁ ସେ ଶୋ କରୁଛି। ଏଇଠୁ ଡାଉନ୍ ସାଇଡ୍ ନିହାତି ଆସିବ ନେକ୍ସଟ ଟ୍ରେଡିଂ ଡେରେ। ତ ଆମ ପାଇଁ ବେଷ୍ଟ ସେଟଅପ୍ କ'ଣ ହବ? ଚାଲନ୍ତୁ ଆମେ ଦେଖିବା 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମ ପାଇଁ କ'ଣ ବେଷ୍ଟ ସେଟଅପ୍ ହେଇପାରେ। ଯଦି 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମେ ଦେଖିବା, ତାହେଲେ ମାର୍କେଟ ଏକ୍ଜାକ୍ଟ ସପୋର୍ଟ ଲେବୁଲରେ ଆଜି କ୍ଲୋଜ ଦେଇଛି, ଯୋଉଟାକି ଆମର ଓପନ ହେଇଥିଲା 21 ମାର୍ଚ୍ଚ। 21 ମାର୍ଚ୍ଚରେ ଯୋଉ ଆମର ଯୋଉଠୁ ମାର୍କେଟ ଓପନ ହେଇ ସପୋର୍ଟ ନେଇକି ଯାଇଥିଲା, ଏକ୍ଜାକ୍ଟ ସେଇ ଲେବୁଲରେ ମାର୍କେଟ ଅଛି। ଯଦି ମାର୍କେଟ ଫ୍ଲାଟ୍ ଓପନ ହଉଛି, ଫ୍ଲାଟ୍ ଯଦି ଓପନ ହଉଛି, ତ ମାର୍କେଟ ଏଇଠୁ ଅପସାଇଡ୍ ଯିବାର ପସିବିଲିଟି ଅଛି, ଜଷ୍ଟ ପୁଲ୍ ବ୍ୟାକ୍ ଦେଇକି ପୁଣି। କିନ୍ତୁ ଯଦି ଫ୍ଲାଟ୍ ଓପନ ହଉଛି, ତାହେଲେ ଏଇଠୁ ଆମର କମ ସେ କମ ଆମକୁ ପଜିଟିଭ ଭ୍ୟୁ ରଖିବାକୁ ପଡେ। ଅଧା ଘଣ୍ଟା କିମ୍ବା ଘଣ୍ଟାଏ ପାଖାପାଖି ଆମକୁ ପଜିଟିଭ ଭ୍ୟୁ ରଖିବାକୁ ପଡିବ। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନ ହଉଛି, ତାହେଲେ ଆମେ ଡାଉନ୍ ସାଇଡ୍ ଭ୍ୟୁ ରହିବ, ଡାଉନ୍ ସାଇଡ୍ରେ ଆମେ ଟ୍ରେଡ୍ କରିବା। ନେକ୍ସଟ ସପୋର୍ଟ ରହିବ ଡାଉନ୍ ସାଇଡ୍ରେ ଆମର 23,000, ଗୋଟେ ରାଉଣ୍ଡ ଲେବୁଲ। ଯଦି ଗ୍ୟାପ୍ ଡାଉନ୍ ଓପନ ହଉଛି, ତାହେଲେ ନେକ୍ସଟ ଆମର ସପୋର୍ଟ ରହିବ 23,000, ଗୋଟେ ରାଉଣ୍ଡ ଲେବୁଲ। ତାକୁ ଯଦି ଆମର ମାର୍କେଟ ଫ୍ଲାଟ୍ ଓପନ ହଉଛି, ତାହେଲେ ଇଏ ଆମକୁ ସପୋର୍ଟ ଭଳିଆ କାମ କରିବ। ଯୋଉଟା କ୍ଲୋଜ ହେଇଛି, ସେ ଆମକୁ ସପୋର୍ଟ ଭଳିଆ କାମ କରିକି ମାର୍କେଟ ଏଇଠୁ ଜଷ୍ଟ ଅପ୍ ମୁଭ୍ ଦେଇକି ପୁଣି ପୁଲ୍ ବ୍ୟାକ୍ ଦେବାର ଚାନ୍ସ ଅଛି। ତ ଆମ ପାଇଁ ବେଷ୍ଟ ସେଟଅପ୍ ବେଷ୍ଟ କ'ଣ ହବ? ବେଷ୍ଟ ସେଟଅପ୍ ହବ କି ମାର୍କେଟ ଯଦି ଗ୍ୟାପ୍ ଅପ୍ ଓପନ ହଉଛି ଏ ଏରିଆରେ, ଜଷ୍ଟ ମାର୍କେଟ କେତେରେ କ୍ଲୋଜ ଦେଇଛି ନା 23,150ରେ। ଯଦି ଗ୍ୟାପ୍ ଅପ୍ ଓପନ ଦଉଛି, ପାଖାପାଖି 100 କିମ୍ବା 50 ପଏଣ୍ଟ ଭଳିଆ ଗ୍ୟାପ୍ ଅପ୍ ଓପନ ଦଉଛି। ଗ୍ୟାପ୍ ଅପ୍ ଓପନ ଦେଲା ବେଳେ ଦେଇକି ଯଦି ଡାଉନ୍ ସାଇଡ୍ କିଛି ଭ୍ୟୁ ରହୁଛି, ତାହେଲେ ସେଇଟା ଆମ ପାଇଁ ବେଷ୍ଟ ସେଟଅପ୍ ରହିବ। ଯଦି ମାର୍କେଟ ବହୁତ ବଡ ଗ୍ୟାପ୍ ଡାଉନ୍ ଓପନ ହଉଛି, ଗ୍ୟାପ୍ ଡାଉନ୍ ଯଦି 23,000, ଯେପର୍ଯ୍ୟନ୍ତ 23,000 ଗୋଟେ ରାଉଣ୍ଡ ଲେବୁଲ ଉପରେ ଗ୍ୟାପ୍ ଡାଉନ୍ ସବଷ୍ଟାନ୍ସ କରୁଛି, ତାହେଲେ ଆମର ଭ୍ୟୁ ପଜିଟିଭ ରହିବ। ଆକୁ ସପୋର୍ଟ ନେଇକି ମାର୍କେଟ ପୁଣି ଉପରକୁ ଯିବାର ବହୁତ ଚାନ୍ସ ଅଛି। ଚାଲନ୍ତୁ ଦେଖିବା ବ୍ୟାଙ୍କ ନିଫ୍ଟି। ଯଦି ଆମେ ବ୍ୟାଙ୍କ ନିଫ୍ଟିର ଡେଲି କ୍ୟାଣ୍ଡେଲକୁ ଦେଖିବା, ଏକ୍ଜାକ୍ଟ ନିଫ୍ଟିର ଯୋଉ ଭଳିଆ ପ୍ରାଇସ୍ ଆକ୍ସନ କରିଛି, ବ୍ୟାଙ୍କ ନିଫ୍ଟିରେ ବି ସେଭଳିଆ ପ୍ରାଇସ୍ ଆକ୍ସନ କରିଛି। କିନ୍ତୁ ଯୋଉ ଭଳିଆ ଉପର ପଟୁ ସେଲିଂ ପ୍ରେସର ପଡିଛି, ତ ନେକ୍ସଟ ଟ୍ରେଡିଂ ସେକ୍ସନରେ ମଧ୍ୟ ଆମର ଭ୍ୟୁ ଡାଉନ୍ ସାଇଡ୍ ରଖିବାକୁ ପଡିବ। ସପୋର୍ଟ ଆମର ରହୁଛି 50,500, ଗୋଟେ ରାଉଣ୍ଡ ଲେବୁଲ। ସେ ଆମକୁ ସପୋର୍ଟ ଭଳିଆ କାମ କରିବ। ଚାଲନ୍ତୁ ଦେଖିବା 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମ ପାଇଁ କ'ଣ କ'ଣ ଲେବୁଲ୍ସ ହେଇପାରେ। ଯଦି 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମେ ଦେଖିବା, ଆମର 51,000 ଗୋଟେ ରାଉଣ୍ଡ ଲେବୁଲ, ଯୋଉଟା କି ଆମ ପାଇଁ ସପୋର୍ଟ ଭଳିଆ କାମ କରିଥାନ୍ତା। ଏକ୍ଜାକ୍ଟ ମାର୍କେଟ ସେଇ ଲେବୁଲରେ ଗୋଟେ 15 ମିନିଟ୍ର ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ମଧ୍ୟ ଫର୍ମେସନ ହେଇଥିଲା। କିନ୍ତୁ ମାର୍କେଟ ସେଠି ସବଷ୍ଟାନ୍ସ ନ କରିପାରି ତାକୁ ବ୍ରେକଡାଉନ ଦେଇ ଦେଇଛି। ନେକ୍ସଟ କ'ଣ ଆମର ପ୍ଲାନ୍ ରହୁଛି? ମାର୍କେଟ ଏବେ କ'ଣ କରୁଛି ନା 50,500 ଗୋଟେ ରାଉଣ୍ଡ ଲେବୁଲ ଆଉ 51,000, ଏଇ 500 ପଏଣ୍ଟ ଭିତରେ ମାର୍କେଟ ଏବେ କ୍ଲୋଜ ଦେଇଛି। ଯଦି ମାର୍କେଟ 50,500 ପାଖାପାଖି ଗ୍ୟାପ୍ ଡାଉନ୍ ଓପନ ହଉଛି ଆଉ ଏଠି କିଛି ଗ୍ରୀନ୍ କ୍ୟାଣ୍ଡେଲ ହଉଛି, ତାହେଲେ ଆମର ବାଇଂ ସାଇଡ୍ ଭ୍ୟୁ ରହିବ ଆଉ ଆମର ଅପସାଇଡ୍ ଭ୍ୟୁ ରହିବ ଆମର 51,000, ଗୋଟେ ରାଉଣ୍ଡ ଲେବୁଲ। ଯଦି ମାର୍କେଟ ଫ୍ଲାଟ୍ ଏଇ ଜାଗାରେ ଓପନ ହଉଛି, ତାହେଲେ ପସିବିଲିଟି ରହିବ କି 51,000 ଗୋଟେ ରାଉଣ୍ଡ ଲେବୁଲ, ତାକୁ ମାର୍କେଟ ସପୋର୍ଟ ନେଇକି ପୁଣି ଉପରକୁ ଯିବାର ବହୁତ ଚାନ୍ସ ବି ଅଛି। ତ ଯଦି ମାର୍କେଟ ବହୁତ ବଡ ଗ୍ୟାପ୍ ଡାଉନ୍ ଓପନ, ଗ୍ୟାପ୍ ଡାଉନ୍ ମାନେ 50,500 ତଳେ, 50,500 ତଳେ ଏଇ ଏରିଆରେ ଯଦି ଗ୍ୟାପ୍ ଡାଉନ୍ ଓପନ ହଉଛି, ତାହେଲେ ଆମର ଭ୍ୟୁ ନେଗେଟିଭ ହେଇଯିବ ଆଉ ଆମେ ଡାଉନ୍ ସାଇଡ୍ ଭ୍ୟୁ ହିଁ ରଖିବାକୁ ପଡିବ। ଯଦି ବହୁତ ବଡ ଗ୍ୟାପ୍ ଅପ୍ ଓପନ ହଉଛି, 51,000 ଉପରେ ଓପନ ହଉଛି, ତାହେଲେ 51,000କୁ ସପୋର୍ଟ ନେଇକି ମାର୍କେଟ ପୁଣି ଅପ୍ ସାଇଡ୍ ମୁଭ୍ କରିବ। ଯଦି ମାର୍କେଟ 50,500ରୁ 51,000 ୟାରି ଭିତରେ ଓପନ ହଉଛି ଫ୍ଲାଟ୍, ତାହେଲେ ମାର୍କେଟ ୟାରି ଭିତରେ ଘୁରି ବୁଲିବ। ଏଇଭଳି ନିଫ୍ଟି ୟା ବ୍ୟାଙ୍କ ନିଫ୍ଟି ଟ୍ରେଡିଂ ଲେଭେଲ୍ସ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.